ବଣ ଜଙ୍ଗଲ ପଶୁପକ୍ଷୀ କାହାକୁ ବା ଭଲ ନ ଲାଗନ୍ତି, ସୁନ୍ଦର ସବୁଜିମା ପରିବେଶରେ ବୁଲି ଆସିଲେ ମନକୁ ଅତ୍ୟନ୍ତ ଶାନ୍ତି ମିଳିଥାଏ। କିନ୍ତୁ ଆମେ ବର୍ତ୍ତମାନ ଆପଣଙ୍କୁ ଏମିତି ଏକ ଭିଡିଓଟି ଦେଖାଇବୁ ଯାହା ଆପଣଙ୍କ ମନକୁ ବେଶ ଖୁସି କରିଦେବ। ରାଜଧାନୀ ଭୁବନେଶ୍ୱର ରାସ୍ତାରେ ବର୍ତ୍ତମାନ ଏକ ଏପରି ଅଟୋ ଚାଲୁଛି ଯେଉଁଠି ବସିବା ପରେ ଆପଣଙ୍କୁ ଓହ୍ଲାଇବାକୁ ଇଚ୍ଛା ହେବ ନାହିଁ, କାରଣ ଏହି ଅଟୋ ଆପଣଙ୍କୁ ସବୁଜିମା ପରିବେଶର ଭରପୁର ଖୋରାକ ଯୋଗାଇବା ସହିତ ଅଟୋରେ ଥିବା ଭଳିକି ଭଳି ଛୋଟ ଗଛ ଆଉ ଛୋଟ ଛୋଟ ଚଢ଼େଇ, ବାଲିଶୁଆ, ଘରଚଟିଆ, ଲବାଡ଼ ଇତ୍ୟାଦି ଆପଣଙ୍କୁ ଦେଖିବାକୁ ମିଳିବ। ସେମାନଙ୍କର ଚିକିରିମିକିରି ଶବ୍ଦ ଆପଣଙ୍କ ମନକୁ ଉଲ୍ଲାସିତ କରିଦେବ। ଅଟୋକୁ ଏପରି ସୁନ୍ଦର କରି ସଜାଇଛନ୍ତି ଫୁଲବାଣୀର ସୁଜିତ। ସେ ରାଜଧାନୀରେ ଅଟୋ ଚଲାଇ ନିଜର ଗୁଜୁରାଣ ମେଣ୍ଟନ କରନ୍ତି। ସାଧାରଣତଃ ଲୋକଙ୍କ ଘରେ ମଧ୍ୟ ଏତେ ସୁନ୍ଦର ପରିବେଶ ବା ପକ୍ଷୀ ଦେଖିବାକୁ ମିଳୁନଥିବା ବେଳେ ସୁଜିତଙ୍କର ଏପରି ପ୍ରୟାସ ଲୋକଙ୍କୁ ପ୍ରେରଣା ଯୋଗାଇବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।